ମଣିଷ ନୁହଁ ସେଇଟା ଗୋଟାଏ ଶୈତାନ ପାଲଟି ଗଲା। ତମେ ସବୁ ମହାପୁରୁଷ କି ଆଜି ପୁଅ ଜନ୍ମ କରିଦେଲେ ସେଇ କାହାର ବାପ ହେଇଥାନ୍ତୁନି। ବାପର କର୍ତ୍ତବ୍ୟ କରିବା ଆବଶ୍ୟକ। କରିଛ ତମେ ସେ କର୍ତ୍ତବ୍ୟ କରିଛ? ଆରେ କୋଉ କର୍ତ୍ତବ୍ୟ ମୁଁ କରିଥାନ୍ତି? ଆରେ ବାପ ହିସାବରେ ତୋ ପାଇଁ ଆଉ ମୁଁ କି କର୍ତ୍ତବ୍ୟ କରିଥାନ୍ତି? କେତୁଟା ଫର୍ମାଲ ପୂରଣ କେତୁଟା ଫରିଡର କିଣି ଦେଇଛ ବାପା? ମୁଁ କମ୍ପ୍ରମାଇଜ କରିଦେଇଛି। ହେଲେ ମତେ ସେ ବାସୁ ଆଣ୍ଡ ବୈଶାଖ ଇଣ୍ଡଷ୍ଟ୍ରିର ମାଲିକାନାଟା ଦରକାର। ଆଉ ସେଇଟା ଯେମିତି ତମେ ମୋ ନାଁରେ କରିଦିଅ। ନା, ସେଥିରେ ତୋର ଯେତିକି ଅଧିକାର ଅଛି ତୋ ଭାଇର ମଧ୍ୟ ସେତିକି ଅଧିକାର ଅଛି। ଭାଇ ଆଉ ପୁଣି କିଏ ଭାଇ? ମୁଁ ତ ତାପରେ ଗୋଟେ ବୋଲି ପୁଅ। ନା, ତୋ ଭାଇ ତୋ ସାନ ଭାଇ କାହ୍ନା। ପୁରା ଭେଜାକୁ ମାନିବାକୁ ପଡିବ। ତ ଫ୍ୟାକ୍ଟ୍ରି ଦବନି ବୋଲି କଣ ଗୋଟେ ପ୍ଲାନ୍ କରିଦେଲା। ଭାଇ ରବି, ତୋର ଗୋଟେ ଭାଇ ଅଛି, ସେ ନିଶ୍ଚୟ ଥିବ। ଯଦି ମୋର ଗୋଟେ ଭାଇ ଅଛି, କୋଉଠି ଅଛି ସେ? ସେ ଏଠିକି ଆସୁନି କଣ ପାଇଁ? ଫେରିବାର ସମୟ ହେଇଗଲାଣି। ଗୋପରୁ ମଥୁରାକୁ ମୋ କାହ୍ନୁ ନିଶ୍ଚୟ ଫେରିବ ସେ। ଯଦି ତମ କଥା ସତ ହେଇଛି ସେ ମଥୁରା ମାଟିରେ ପାଦ ଦବା ମୁଁ ତାକୁ ଶେଷ କରିଦେବି। ମୋ କାହ୍ନା ଦେହରେ ହାତ ମାରିବାକୁ ଚେଷ୍ଟା କଲେ ମୁଁ ତୋ ବାପାରୁ ଶୈତାନ ପାଲଟି ଯିବି। ତୀର୍ଥ ମାରିକି ପଣ୍ଡିତ ପଦିଏ ବାବୁ ଯୋଉ କାଳଗ୍ରହ ଥରେ ଯାଇଛି କାହିଁକି ହୁଇସିଲି ମାରି କିଳାକୁ ଡାକୁଛନ୍ତି କହିଲେ ଆଜ୍ଞା? କିନ୍ତୁ ଆପଣଙ୍କ କହିବା ଅନୁସାରେ 25 ବର୍ଷ 25 ଦିନ ତାକୁ ପୁରୀ ସାରିଛି। ଏଥର କିଛି ବି ବିପଦ ନାହିଁ। ସେ କଥା ସତ ଯେ ଯୋଉ ପିଲା 25 ବର୍ଷ 25 ଦିନ ଅନ୍ୟ ବାପ ମା କୋଳରେ ବଢିଲା ଏତିକି ଫେରିଲା ପରେ ତାର ବାପା ବୋଲି ଆନ୍ତରିକତା ରହିବ ତ? ବରଂ କାମ କର ଏ ଅମିତକୁ ନେଇ ବାକି ଜୀବନ ତକ କାଟି ଦିଅ। ପଣ୍ଡିତ ଠିକ କହିଛନ୍ତି ସାର୍। ଆପଣ ସେ କାହ୍ନାକୁ ଭୁଲି ଯାଆନ୍ତୁ। ସେ ଯୋଉଠି ଅଛି ଭଲରେ ଅଛି। ସେ ଯେତେ ଯାହା ହେଲେ ବି ମୋର ଏ ଘରର ସାନ ପୁଅ। ମୁଁ ସେ ନନ୍ଦଗଡ଼କୁ ଚୁକ୍ତି କରିଥିଲି ଆଉ ଚୁକ୍ତିର ସମୟ ସୀମା ସରିଗଲା। ମୋ କାହ୍ନୁ ନିଶ୍ଚୟ ଏ ମଥୁରାକୁ ଫେରେ।